ହାଏ ଏଭ୍ରିୱାନ୍। ଆଜି ସ୍କୁଲରେ ପହଞ୍ଚି ଦେଖିଲି ଦଣ୍ଡ ସମ୍ମିଳନୀ ପାଇଁ ଚାଲିଥିଲା ସ୍କୁଲରେ ପ୍ରସ୍ତୁତି। ତାପରେ କ୍ଲାସ୍ 10କୁ ଗଲି। କ୍ଲାସ୍ 10ର ସିପୁନ ସାହୁ ବଢ଼ିଆ ପେଣ୍ଟିଂସ୍ ବନଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେନ୍ କ୍ଲାସ୍ ସାରିକି ଘରକୁ ବାହାରିଲି। ଫାଇନାଲି ଦେଖିଲି ଆଜି ଏସି ସର୍ଭିସିଂଟା ହେଇଗଲା। ଦେନ୍ ଲଞ୍ଚ ପରେ ଆଜି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଅମୁଲ ଆଇସ୍କ୍ରିମ୍କୁ କାଢ଼ିକି ଗୋଟେ ବଲ୍ରେ କାଢ଼ି ଆଣିଲି। ତାପରେ ତାକୁ ଏନ୍ଜୟ କଲି। ତାପରେ ଭାବିଲି କାଳେ କାର୍ଡବୋର୍ଡ କଭରଟା ମେଲ୍ଟ ହେଇଯିବ, ତ ପ୍ରଗତିର ଖାଲି ଡବା ଭିତରେ ମୁଁ ତାକୁ ଭର୍ତ୍ତି କରିଦେଲି। ଦେଖୁଛନ୍ତି ତ ମୁଁ କେତେ ଚାଲାକ। ଦେନ୍ ଆଜି ଇଭିନିଂରେ ଟିକେ ଇଚ୍ଛା ହେଲା ଆଳୁ ପରଟା ଖାଇବା ପାଇଁ। ଫାର୍ଷ୍ଟ ଆମେ ଷ୍ଟଫିଂ ପାଇଁ ଆଳୁକୁ ରେଡି କଲୁ। ଦେନ୍ ଆଳୁ ମସଲା ରେଡି କରିସାରିଲା ପରେ ଅଟା ଚକଟିକି ତାକୁ ପତଳା ପତଳା ଭାବରେ ବେଲି ଦେଲୁ। ଦେନ୍ ଆଳୁ ଷ୍ଟଫିଂକୁ ଏମିତି ସ୍ପ୍ରେଡ୍ କରିକି ଗୋଟେ ଫାଳେ ଲଗେଇଦେଲୁ। ତାପରେ ତାକୁ ଗୋଟେ ଟ୍ରାଏଙ୍ଗଲ ସେପ୍ରେ ବନେଇଦେଲୁ। ଟ୍ରାଏଙ୍ଗଲ ବନାନ୍ତୁ କି ଗୋଲ ବନାନ୍ତୁ, ଯେମିତି ବନେଇଲେ ବି ଆଳୁ ପରଟା ଟେଷ୍ଟି ଲାଗିବ। ଦେନ୍ ହେଇଗଲା ଆମର ଆଳୁ ପରଟା ରେଡି। ତାପରେ ମାୟୋନିଜ୍, ଟମାଟୋ ସସ୍, ଚିଲି ସସ୍ ଆଉ ବିଟ୍ ସଲ୍ଟ ଦେଇକି ଆମେ ଖାଇବାକୁ ଏନ୍ଜୟ କଲୁ। ଦେନ୍ ଖାଇବା ଅଧିକ ହେଇଯାଇଥିବାରୁ ଟିକେ ଜଲଜିରା ପିଇକି ଶୋଇପଡ଼ିଲୁ। Thanks for.